ତ ସାଙ୍ଗମାନେ ଦେଖିପାରୁଥିବେ ସକାଳୁ ସକାଳୁ ଆଜି ଗାଡ଼ି ମୋ ଟାଙ୍କି ଖୋଲା ଚାଲିଛି, ଯେଉଁଟାକି ମୁଁ ନିଜେ ଅଛି ଏକଲା ହେଲ୍ପ କିଛି କେହି ମିଶ୍ଚାନ୍ସ ନାହାନ୍ତି, ସେ ଦେଇନା ପଳେଇଛି। ତ ସବୁଟା ଇଏ ସବୁ ଫୁଲ୍ ହେବ, ଟାଙ୍କି ସଫା ହେବ। ଏ ଟାଙ୍କି ଲାଗି କାଲି ମୁଁ ବହୁତ ହଇରାଣ ହେଉଛି। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ, ଭଲ ଥା ସମସ୍ତେ, ମୁଁ ଭଲ ଅଛି। ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ତ ଦେଖିପାରିଲେ, ଆପଣଙ୍କୁ ଦେଖେଇଲି ଟାଙ୍କି ଖାଲି ହେଉଛି। ତ ଆଜି ଗାଡ଼ି କାମ ହେବ, ଟାଙ୍କି ସଫା ହେବା ଦରକାର। ପୁରା ଗାଡ଼ି ପିକଅପ୍ ନ ନେଇ ଘିଚୁନି, କିଛି ନାହିଁ, ହଇରାଣ ହେଉଛି ରାତି ସାରା ମୁଁ। ତ କେହି ମିସ୍ତ୍ରୀ ଆସିନାହାନ୍ତି, ତ ଚାଲନ୍ତୁ ଟାଙ୍କି ଖୋଲିବା। ଟାଙ୍କି ଖୋଲିଲା ପରେ ଆକୁ ଆକୁ କ'ଣ ଭାଇ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ବତେଇଯିବି। ତ ଦେଖୁଥାନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ ସେୟାର ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ତ ସାଙ୍ଗମାନେ ଦେଖୁଥିବେ ଟାଙ୍କି କି ଘିଚି କିଛି ନେଉଛି ଟଲିରେ। ସେ ତା ଇଚ୍ଛାରେ, ଯଦି ମୋ ଇଚ୍ଛାରେ ନାହିଁ ଆସୁ। ତ ଚାଲନ୍ତୁ ପହଞ୍ଚିବା, ଦେଖାଉଛି ଟାଙ୍କି କି ଅଲଗା। ମୁଁ ଧନା ପଳେଇ ଆସିଲି ସାର୍ଫିସିଂ ଏଇଟା ଧୋଇବା ପାଇଁ, ଏହା ଦେଖୁଛନ୍ତି ସାର୍ଫିସିଂ ସେଣ୍ଟର ଅଛି ଏଠି, ଯେଉଁଟାକି ଆମେ ବଲାଙ୍ଗୀର ରାସ୍ତାରେ। ତ ଗାଡ଼ିରୁ ଧୁଆଯିବ ଆଜି, ତାକୁ ଧୋଇନା ଜାଣା ଫିଟିଂ କରିବା ଅଛି। କମ୍ ସେ କମ୍ ଗୋଟେ କିଲୋମିଟର ପାଖ ମୁଁ ଖାଲି ଗଡ଼େଇ ଗଡ଼ି ତାକୁ ଆଣିଛି। ସେ କେତେ କେତେ ମାନେ ସେ ବାଟୁ ହଳଦି ପାଲି, ସେ ବାଟୁ ଛକୁ ବାଟିକି ଛକୁ ଆସିଛି, ତାକୁ ସାର୍ଫିସିଂ କରିବା ଧନ୍ୟ ଯିବା ଅଛି। ଯେହେତୁ ମୁଁ ଏଇଠି ଗୋଟେ ଲିକେଜ୍ ଅଛି, ସେଇଟା ବି ହୋଲ୍ଡିଂ ହେବାର ଅଛି। ତ ସାଙ୍ଗମାନେ ମୁଁ ଏଠି ବସିଛି, ସେ ମୁଁ ସାର୍ଫିସିଂ ଲଗେଇ ଆସିଥିଲି, ସେ ଟାଙ୍କି ଆଙ୍କ ଲାଇନ୍ ନାହିଁ, ଗୋଟେ ଫେଜ୍ ଲାଇନ୍ ଅଛି, ଯେଉଁଟାକି ତାଙ୍କ ମେସିନ୍ ଚାଲୁନି। ତ କେତେବେଳେ ଲାଇନ୍ ଆସିବ ମୁଁ ଟାକିଛି, ଦେଖାଯାଉ କ'ଣ କହିବା। ଅଲରେଡ଼ି 2 ଘଣ୍ଟା ଖଣ୍ଡେ ହେଇଗଲା ନା। ତ ସାଙ୍ଗମାନେ ଅଲରେଡ଼ି ମୋ ଲାଇନ୍ ପଳେଇ ଆସିଲା, ଟାଙ୍କି ସାର୍ଫିସିଂ ହେଉଛି, ଏବେ ଧୁଆ ଚାଲିଛି। କଂକ୍ରିଟ୍ ବୁହ ନାଇଁ, ଯେନ୍ ରାସ୍ତା କାମ ଚାଲିଛେ। ତ ସାଙ୍ଗମାନେ ଆମ ଟାଙ୍କି ତ ଧୁଆ ହେଇଥିଲା, ଦେଖନ୍ତୁ ପୁରା ଟାଙ୍କି ପାଣି ଫୁଲ୍ କିନା ପକାଗଲା ପରେ କ'ଣ ବାହାରିଲା ଟାଙ୍କିରୁ, ମାନେ ଡେଞ୍ଜର। କିଏ କ'ଣ ଯେ ମୁଁ ଆଜି ପର୍ଯ୍ୟନ୍ତ ଏତେ ଦିନ ଗାଡ଼ି ଚଲା ହେଇଥିଲା 10 ବର୍ଷ, ମୁଁ ଜାଣିନି କ'ଣ ଯେ ନା ପୁରା ଛତୁ ହେଇଯାଇଛି। ତ ସାଙ୍ଗମାନେ ଅଲରେଡ଼ି ମୋ ଗାଡ଼ି ଟାଙ୍କି ପଳେଇ ଆସିଲା ଗାଡ଼ି ପାଖକୁ। ତ ଯେଉଁଟା ସାର୍ଫିସିଂ କଲି, ସାର୍ଫିସିଂରୁ ସେ କଟିଙ୍ଗ କନା ପାଣି ଭରକେଇକିନା ସାଇଡ଼୍ରେ ଦେଖନ୍ତୁ, ଏଠୁ ମାନେ ହୁଲ୍ ହେଇଥିଲା, ହୁଲ୍ ପାଣି ଭରକେଇକିନା ପୁରା ଆକୁ ଶୁଖା କିନା ଫିଟିଂ କରାଯିବ। ତ ସାଙ୍ଗମାନେ ଅଲରେଡ଼ି ଗାଡ଼ି ତ କାମ ଚାଲିଛି, ତ ଲଞ୍ଚ ଟାଇମ୍ ଯେହେତୁ ଆମେ ଥଣ୍ଡା ପିଇ ଦେଉଛୁ, ଏବେ ଥଣ୍ଡା ପିନା ଯିବା ଖାଇ। ତ କାମ ବିଷୟରେ ନା ଅଧା କାମ ହେଇଛି, ତ ସାଙ୍ଗମାନେ ଅଲରେଡ଼ି ଗାଡ଼ି ତ କାମ ସରିଯାଇଥିଲା। ମୁଁ ପଳେଇ ଆସିଲି ବାବା ହୋଟେଲ, ଯେଉଁଟାକି ସମ୍ବଲପୁର ବରଗଡ଼ରୁ ସମ୍ବଲପୁର ଯିବା ରାସ୍ତାରେ ଲେଫ୍ଟ ସାଇଡ଼୍ରେ ପଡ଼େ। ତ ଏଠି ପାଣି ଟାଙ୍କି ଅଛି, ଦେଖିପାରୁଥିବେ ଗାଧୁଥିଲେ, ଗାଧୁଛନ୍ତି ବି, ଆଉ ମୁଁ ତ ଗାଧୋଇଦେଲି। ଯେଭାବେ କ'ଣ ଅଲରେଡ଼ି 4:30 ହେଇଗଲା ନା, କ'ଣ ଆମେ ଟିକେ ଖାଇଦେଇନା ଏଠୁ ବାହାରିଯିବା, ଆଉ ଯେମିତି 8-9 ବଜା ଟିକେ ଗାଁକୁ ପହଞ୍ଚିଯିବା। ତ ଇଏ ହେଲା ବାବା ହୋଟେଲ, ବାବା ଢାବା, ହୋଟେଲ ସରି ବାବା ଢାବା ଲେଖା ହେଇଛି। କାଁ ବାପ ପନି ମସଲା, ପନି ଭର୍ତ୍ତା, ମିକ୍ସିଂ ତଡ଼କା, ସେ ଭାଜି କରି ପକୋଡ଼ା, ଦାଲ, ମଟର ମସଲା, ମଟର ପନିର, ଚଣା ମସଲା, ତଡ଼କା ଦେଇଦିଅ। ହଁ, ସାଧା ତଡ଼କା ଅର୍ଡ଼ର ଦିଆ ହେଇଗଲା, ତ ଅର୍ଡ଼ର ହେଇଗଲା ସାଧା ତଡ଼କା। ତ ବହୁତ ଦିନ ପରେ ଆସିଲି ବାବା ହୋଟେଲ,
ଏବାଟେ ଯିବା ଆସିବା କଲେ ବି ଟାଇମ୍ ମିଳୁନଥିଲା, ଠିକ୍ ଟାଇମ୍ ପହଞ୍ଚୁନଥିଲି। ଯେହେତୁ ଆଜି ଗାଡ଼ି କାମ ହେଲା ତ ବାଇଦିନ ପହଞ୍ଚିଗଲି। ତ ସାମାନେ ଅଲରେଡ଼ି ଖାଇବା ତ ସରିଗଲା, ଆଉ ବାବା ଢାବାର ତଡ଼କଡ଼ା ଏକ ନମ୍ବର। ଆଜି ନାଇଁ ଆମକୁ ଯେତେବେଳେ ହେଲ୍ପ କରୁଥିଲା ଆମେ ଏଠି ଖାଉଥିଲୁ ବି, ଯେତେବେଳେ ଝୁପଡ଼ି ଢାବା ଥିଲା ତ ସେତେବେଳେ ବଢ଼ିଆ ଦେଉଥିଲା, ଏବେ ବି ଖାଇବା ଖାଇବା ବଢ଼ିଆ ଅଛି। ତ ରେଟ୍ ବି ଠିକ୍ଠାକ୍ ଖାଇଦେବା, ଚାହାଟା ପିଇଦେଲି, ଝାଳ ବାହାରି ପଡ଼ିଲା। ଏବେ ଆଲି ନଷ୍ଟ ଡାକୁଲ ଟାର୍ଗେଟ୍ ଲଗାଉଛି, ବାକି ଭଗବାନ କଥା। ରାସ୍ତା ତ ଅବସ୍ଥା ଭଗବାନ ଭଗବାନ, ରାସ୍ତା ପୁରା ବହୁତ ଖରାପ, ନ କହିଲେ ଭଲ। ତ ସାଙ୍ଗମାନେ ଅଲରେଡ଼ି ମୁଁ ପହଞ୍ଚାଇଲି ଗେଡ଼ାଖୋଲ, ଗାଡ଼ି ଅଲରେଡ଼ି ପମ୍ପେ ଛାଡ଼ି ପଳେଇ ଆସିଲା ଗୋଟେ ଫାଷ୍ଟଫୁଡ଼୍ ଦୋକାନକୁ। ତ ଲାଷ୍ଟ ତଳାତଳି ସବୁ ଅଛି, ମଞ୍ଚୁରିଆନ, ଚାଓମିନ, ଅଣ୍ଡା, ଚିକେନ୍ ବି ପଡ଼ିଛି, ହାଲକା ଚିକେନ୍ ଟିକେ ବି ହାଲକା ପଡ଼ିଛି, ମାନେ ସୁପର୍ ଡୁପର୍ ହିଟ୍ ହେବ ଚାଓମିନ ଆମ। ତ ସାନ ହେଲେ ମୁଁ ଘରକୁ ପହଞ୍ଚି ନା ଖାଇ ବସିଲି ନା, ଟାଇମ୍ ବି ଦଶ। ଡାଲି ଭଜା, ଲୁଣ ଲଙ୍କା, ଗରମ ଗରମ ଭାତ, ତ ସାନ ଖାନାପିନା ତ ଅଲରେଡ଼ି ସରିଗଲା। ତ ଆଜି ଥକିଗଲି କାମ କରିନା, ତାପରେ ସେ ଯେଉଁ ରାସ୍ତା ହେଇଛି ଛାଡ଼ ତ ଯାହା କହିବି କିଛି ନ କହିବାଟା ଭଲ। ତ ଭିଡ଼ିଓଟା ଏଇଠି ଶେଷ କରୁଛି, ଆଉ ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ, ଗୁଡ଼୍ ନାଇଟ୍।